Good morning, good morning everyone. Welcome to Odia Teaching Tutorial. ତ ପୂର୍ବ ଭିଡ଼ିଓରେ ଆମେ ସମାସ ଉପରେ ଆଲୋଚନା କରିଥିଲୁ। ଆଜି ଆମେ କାରକ ଉପରେ ପଢ଼ିବା। ତ ଏହି କାରକ ବିଷୟରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ତ ଚାଲନ୍ତୁ, ଆଜି ନିଜ ହିସାବରେ ଏହି କାରକ ଉପରେ ବୁଝିବା। ଯାହା ବି ପଢ଼ାଯାଉଛି, ତାହାର ପିଡିଏଫ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ, କାରକ ବିଷୟରେ ଜାଣିବା। ତ କାରକ ପଢ଼ିବା ଆଗରୁ ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ କାରକ ବୋଲି କାହାକୁ କହିବା। ତ ପଢ଼ିବା ଆଗରୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ ଯେ ଆମେ କାରକ ବୋଲି କାହାକୁ କହିବା। ଆଉ କ'ଣ ଆସିବ? ତାର ପ୍ରକାର ଭେଦ ଉପରେ ପ୍ରଶ୍ନ ଆସିବ। ନିଶ୍ଚିତ ଭାବରେ ଯେକୌଣସି ବିଷୟବସ୍ତୁ ପଢ଼ିବା ଆଗରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସେ। ତ ଚାଲନ୍ତୁ, ସେଇ କାରକ କାହାକୁ କୁହାଯାଏ ଜାଣିବା। ତ କାରକ ଆମେ କାହାକୁ କହୁ? କାରକ ତାହାକୁ କହିବା ଯେଉଁ ପଦ ଅର୍ଥାତ୍ କ୍ରିୟାପଦ ସହିତ ସମ୍ପର୍କିତ ଥିବ। ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କିତ ଥାଏ, ତାହାକୁ ଆମେ କ'ଣ କହିବା? ଅର୍ଥାତ୍ ତାହାକୁ ଆମେ କାରକର ନାମ ଦେଇଛୁ। ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କିତ ଥିବ, ତାହାକୁ ଆମେ କ'ଣ କହୁ? ତାହାକୁ ଆମେ କାରକ ବୋଲି କହୁ। ଯେମିତି ଏହି ବାକ୍ୟକୁ ଦେଖନ୍ତୁ। ଏଇ ଯେଉଁ ବାକ୍ୟ ଲେଖା ହେଇଛି, ରାଜା ପ୍ରଭାତରେ କ'ଣ କଲେ? ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ। ତ ଏଇ ସ୍ଥାନରେ ଆମେ ଜାଣିଛୁ, ଦାନ କଲେ ହେଲା କ'ଣ? ଦାନ କଲେ ହେଲା ଏଇ ଜାଗାରେ କେଉଁ ପଦ? ଦାନ କଲେ ହେଲା ଏଇ ଜାଗାରେ କ୍ରିୟାପଦ ବୋଲି କହୁ। କ'ଣ ବୋଲି କହୁ? କ୍ରିୟାପଦ ବୋଲି ଆମେ କହିଥାଉ। କ'ଣକୁ? ଏଇ ଦାନ କଲେ ହେଲା କ୍ରିୟାପଦ। ତ ଏବେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, କ୍ରିୟାପଦ କ'ଣ? ତ ଏବେ ଜାଣିବା, ଯେଉଁ ପଦ ଅର୍ଥାତ୍ ଯେଉଁ ପଦ କ'ଣ ଥାଏ କାର୍ଯ୍ୟ ସହିତ, ଅର୍ଥାତ୍ ଯେଉଁ ପଦ କାର୍ଯ୍ୟକୁ ସୂଚିତ କରେ, ତାହାକୁ ଆମେ କ'ଣ ବୋଲି କହିଥାଉ? ତାହାକୁ ଆମେ କହିଥାଉ ଯେ କ୍ରିୟାପଦ ବୋଲି। ଅର୍ଥାତ୍ କାର୍ଯ୍ୟ କ'ଣ ଜାଣିଛନ୍ତି ଆପଣ? ଗାଇବା, ନାଚିବା, ପଢ଼ିବା, ଏହାକୁ ଆମେ କ'ଣ କହୁ? କ୍ରିୟାପଦ ବୋଲି କହିଥାଉ। ତ କ୍ରିୟାପଦ କ'ଣ ଅଛି? ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ସମାପିକା କ'ଣ? ଯେଉଁ କ୍ରିୟାପଦ ବାକ୍ୟକୁ ଶେଷ କରେ, ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ କହିବା ଯେ ଏଇଟା ସମାପିକା କ୍ରିୟା ବୋଲି। ଯେମିତି ପଢ଼ିବା, ଖାଇବା ଇତ୍ୟା ହେଉଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ସମାପିକା କ୍ରିୟା। ଅର୍ଥାତ୍ କ'ଣ? ଏଇଟା ବାକ୍ୟକୁ ଶେଷ କରୁଛି। ଅନ୍ୟପଟେ ଦେଖିବା, ଅସମାପିକା କ୍ରିୟା କ'ଣ? ଯେମିତି ଯେଉଁ କ୍ରିୟାପଦ ବାକ୍ୟକୁ ଶେଷ କରେ ନାହିଁ, ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ତ ଏବେ ଆମେ ଜାଣିଗଲୁ ଯେ କ୍ରିୟାପଦ କ'ଣ? ଯାହା କ'ଣ କରେ? ଅର୍ଥାତ୍ ବାକ୍ୟକୁ, ଅର୍ଥାତ୍ ଯେଉଁ କ୍ରିୟାପଦ ବାକ୍ୟକୁ କୁ ଶେଷ କରେ, ତାହାକୁ ସମାପିକା କ୍ରିୟା, ଯିଏ ବାକ୍ୟକୁ ଶେଷ କରେ ନାହିଁ, ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ତ ବାକ୍ୟରେ ଯେଉଁ ପଦ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ ଥାଏ। ତ ଏବେ ଜାଣିଗଲୁ, କ୍ରିୟାପଦ ସହିତ ଯେଉଁ ଅନ୍ୟ ଯେଉଁ ପଦମାନେ ଅଛନ୍ତି, ଏମାନେ ଯେଉଁ ସମ୍ପର୍କିତ ରହିବେ, ସେମାନଙ୍କୁ ଆମେ କାରକ ବୋଲି କହିବା। ତ ଜାଣିଗଲୁ ଯେ କ୍ରିୟାପଦ ସହିତ ଯେଉଁ ଅନ୍ୟ ପଦମାନଙ୍କର ସମ୍ପର୍କ ଥାଏ। ତ ଏବେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ସେଇ ଯେଉଁ ଅନ୍ୟ ପଦମାନେ କେଉଁ ପଦମାନେ? ଏବେ ପ୍ରଶ୍ନ ଆସୁଥିବ, ସେଇ ଅନ୍ୟ ପଦମାନେ କେଉଁମାନେ? ତ ଜାଣିବା ଯେ ସେଇ ଯେଉଁ ଅନ୍ୟ ପଦମାନେ ଅଛନ୍ତି, ସେମାନେ କିଏ କିଏ? ତ ଜାଣିବା ଏବେ। ତ ଯେଉଁ ଅନ୍ୟ ପଦମାନେ ଅଛନ୍ତି, ସେମାନେ ହେଉଛନ୍ତି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ସେମାନେ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ଏଇ ପାଞ୍ଚଟି ପଦ, ଯାହାକୁ ମୁଁ ଲେଖିଛି। ଦେଖନ୍ତୁ, ଏଇ ଯେଉଁ ଅଛି ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ ଲେଖାଯାଇଛି। ଏମାନେ କ'ଣ? ଏମାନେ ହେଉଛନ୍ତି ଯେଉଁମାନେ କି ଏହି କ୍ରିୟାପଦ ସହିତ ସବୁବେଳେ ସମ୍ପର୍କିତ ରହିଥାନ୍ତି। ଅର୍ଥାତ୍ କ୍ରିୟାପଦ ସହିତ ଯେଉଁମାନେ ସମ୍ପର୍କିତ ରହନ୍ତି, ତେବେ ସେମାନଙ୍କୁ ଆମେ କାରକ ବୋଲି କହୁ। ଅର୍ଥାତ୍ ଏଇ ଯେଉଁ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? କର୍ତ୍ତା ସହିତ ସମ୍ପର୍କିତ ଥିବା ଗୋଟେ ଗୋଟେ, ଅର୍ଥାତ୍ ସରି, କ୍ରିୟା ସହିତ ସମ୍ପର୍କିତ ଥିବା ଗୋଟେ ଗୋଟିଏ କାରକ। ତ ଜାଣିଗଲେ। ତ ଏହି ଦୃଷ୍ଟିରୁ କ'ଣ କରାଯାଇଛି? ଏହି ଦୃଷ୍ଟିରୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି। କାରକକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କର୍ତ୍ତା, ଗୋଟେ ହେଲା କର୍ମ। ଦେଖନ୍ତୁ, ଏଇଟା ଯେଉଁ ଅଛି, ଗୋଟେ ହେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ଏବେ ଜାଣି ଏହି ଦୃଷ୍ଟିରୁ କାରକକୁ କ'ଣ ଛଅ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଜାଣିଗଲୁ ଯେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏହି ଦୃଷ୍ଟିରୁ ଆମେ କ'ଣ କରିପାରିବା, ଅର୍ଥାତ୍ କାରକକୁ 6 ଭାଗରେ ବିଭକ୍ତ କରିପାରିବା। ତ ଦୁଇଟି ପ୍ରଶ୍ନ ମନରୁ ଚାଲିଗଲା। ଯେମିତି କାରକ କାହାକୁ କୁହାଯାଏ ଜାଣିଗଲୁ, କ୍ରିୟାପଦ ସହିତ ଯେଉଁ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କାରକ ବୋଲି ଆମେ କହିଥାଉ। ଆଉ ଏହି କାରକର ପ୍ରକାର ଭେଦ ବି ଜାଣିଗଲୁ ଯେ ଏମାନେ କ'ଣ 6 ଭାଗରେ ବିଭକ୍ତ। ଗୋଟେ ହେଲା କର୍ତ୍ତା, ଗୋଟେ କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏପରି 6 ଭାଗରେ ଆମେ ବିଭକ୍ତ କରିପାରିବା। ଆଉ ସେମାନଙ୍କର ବିଭକ୍ତି ବି ଜାଣିଗଲୁ। ବିଭକ୍ତି କାହାକୁ କୁହାଯାଏ ଆପଣଙ୍କର ମନରେ ପ୍ରଶ୍ନ ଥିବ ନିଶ୍ଚିତ ଭାବରେ। ଆଉ ଗୋଟେ ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ଏଇ ବିଭକ୍ତି ବିଷୟରେ ବି ବୁଝିଯିବେ। ତ ଏବେ କାରକ ବିଷୟରେ ବୁଝିଥାନ୍ତୁ। ତ ପ୍ରଥମେ କର୍ତ୍ତା ଉପରେ ବୁଝିବା ଯେ କର୍ତ୍ତା ଆମେ କାହାକୁ କହୁ। ତ ଜାଣିଥିବେ କର୍ତ୍ତା କିଏ, ଯିଏ କାର୍ଯ୍ୟଟା କରେ। ଅର୍ଥାତ୍ କର୍ତ୍ତା ସିଏ ଯିଏ କ'ଣ କରିବ, କାର୍ଯ୍ୟଟେ କରିବ। କ'ଣ କରିବ, କାର୍ଯ୍ୟଟେ କରିବ। ଆମେ ତାହାକୁ କ'ଣ ବୋଲି କହିବା, ତାହାକୁ ଆମେ କହିବା ଯେ ସେ ହେଉଛି କିଏ, ସେ ହେଉଛି କର୍ତ୍ତା। ଯେମିତି ଦେଖନ୍ତୁ ଏଇ ଜାଗାରେ କ'ଣ କହିଛି ତାର ସଂଜ୍ଞାରେ, କ୍ରିୟାକୁ ଯିଏ ସମ୍ପାଦନ କରେ ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ଅର୍ଥାତ୍ ଯିଏ କାର୍ଯ୍ୟଟି କରିବ। ଏଇ ଜାଗାରେ ଦେଖନ୍ତୁ ଯେ ଏଇ ଜାଗାରେ ବିବେକାନନ୍ଦ, ଏଇ ଜାଗାରେ ଯେଉଁ ଅଛି ବିବେକାନନ୍ଦ କ'ଣ କରୁଛନ୍ତି, କାର୍ଯ୍ୟଟି କରୁଛନ୍ତି। କ'ଣ କରୁଛନ୍ତି, ବିବେକାନନ୍ଦ କାର୍ଯ୍ୟଟି କରୁଛନ୍ତି। ଯେମିତି ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତ ଏଇ ଜାଗାରେ ଆମେରିକାରେ କିଏ ଭାଷଣ ଦେଇଥିଲେ, ଏଇ ଜାଗାରେ ଆମେରିକାରେ ବିବେକାନନ୍ଦ ଭାଷଣ ଦେଇଥିଲେ। ତ ବିବେକାନନ୍ଦ ହେଉଛନ୍ତି କର୍ତ୍ତା, କାରଣ ସେ ହିଁ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କ'ଣ, ଭାଷଣ ଦେଇଥିଲେ। ତ ଏହି ଜାଗାରେ ଯିଏ କାର୍ଯ୍ୟ କରେ ତାହାକୁ ଆମେ କର୍ତ୍ତା ବୋଲି କହିଥାଉ। ଆଉ କର୍ତ୍ତା ସବୁବେଳେ ପ୍ରଥମ ବିଭକ୍ତି ହୁଏ। କର୍ତ୍ତା ସବୁବେଳେ କ'ଣ ହୁଏ, ପ୍ରଥମ ବିଭକ୍ତି ହୁଏ। ଆଉ ଯିଏ କାମ କରେ ତାହାକୁ ଆମେ କର୍ତ୍ତା ବୋଲି କହିଥାଉ। ତ ଚାଲନ୍ତୁ ଏବେ ଆଗକୁ ଜାଣିବା, ଚାଲନ୍ତୁ ଆଗକୁ ଜାଣିବା ଏବେ। ତାପରେ ଆଉ ଗୋଟିଏ କଥା ଜାଣିବା କଥା ଯେ ଯେଉଁ କର୍ତ୍ତା ଅଛି, ଏ କର୍ତ୍ତା ତ ଜାଣିଗଲୁ ଯିଏ କାର୍ଯ୍ୟ କରେ, ଅର୍ଥାତ୍ ତାହାକୁ ଆମେ କ'ଣ ବୋଲି କହୁ, ତାହାକୁ ଆମେ କାରକ ବୋଲି, ଏ ସରି କର୍ତ୍ତା ବୋଲି କହିଥାଉ। ଯେମିତି ଖରାଦିନ ପଣସ ପାଚେ, ତ ଏଇ ଜାଗାରେ ପଣସଟା ହେଲା। ଆଉ ଗୋଟେ କଥା, ଏହାକୁ ଆମେ ଅନ୍ୟ ହିସାବରେ ଜାଣିପାରିବା। ଯେମିତି କିଏ ବା କ'ଣ ଲଗାଇ, କିଏ ବା କ'ଣ ଲଗାଇ ଯଦି ଆମେ ପ୍ରଶ୍ନ କରୁଛୁ, ଉତ୍ତରରେ ଯାହା ଆସେ ତାହାକୁ ବି ଆମେ କର୍ତ୍ତା ବୋଲି କହିଥାଉ। ଦୁଇଟି ଉପାୟରେ ଆମେ ଜାଣିପାରିବା। ପ୍ରଥମ କଥା ହେଲା ଯିଏ କାର୍ଯ୍ୟ କରୁଥିବ ତାହାକୁ ଆମେ କର୍ତ୍ତା ବୋଲି କହୁ। ଅନ୍ୟ ଉପାୟ ହେଉଛି କିଏ ବା କ'ଣ ଲଗାଇ ଯେତେବେଳେ ପ୍ରଶ୍ନ କରାଯାଏ। ଦେଖନ୍ତୁ ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତ ମୁଁ ଏବେ ପ୍ରଶ୍ନ କରିବି କିଏ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ନାଇଁ ବିବେକାନନ୍ଦ। ଉତ୍ତରରେ ବିବେକାନନ୍ଦ ଆସିଲା। ତ ଏଇଟା ହେଉଛି କ'ଣ, ଏଇଟା ହେଉଛି କର୍ତ୍ତା। ଏବେ ଯଦି ମୁଁ ଆଉ ଗୋଟେ ପ୍ରଶ୍ନ କରିବି ଖରାଦିନ ପଣସ ବାଛେ, ତ ମୁଁ ଏବେ ପ୍ରଶ୍ନ କରିବି ଖରାଦିନ କ'ଣ ପାଚେ, ତ ପଣସ। ତ ଏଇ ଜାଗାରେ ଯେଉଁ ଅଛି ଅର୍ଥାତ୍ କିଏ ବା କ'ଣ ଲଗାଇ ଯେତେବେଳେ ପ୍ରଶ୍ନ କରାଯାଏ ତାହାର ଉତ୍ତରରେ ଯାହା ଆସେ ତାହାକୁ ଆମେ କ'ଣ କହିଥାଉ, ତାହାକୁ ଆମେ କର୍ତ୍ତା ବୋଲି କହିଥାଉ। ଆଉ ଗୋଟେ ଜାଣିବା ଯେ ଏଇ ଜାଗାରେ ଦୁଇଟି ଅଛି, ଗୋଟେ ହେଲା ପ୍ରଯୋଜକ। ଦେଖୁଥିବେ ଏଇଟା ଯେ ଯେଉଁ ପ୍ରଯୋଜକ ଅଛି, ପ୍ରଯୋଜ୍ୟ ଗୋଟେ ଅଛି, ଆଉ ଗୋଟେ ଅଛି ପ୍ରଯୋଜକ। ଦେଖନ୍ତୁ ଗୋଟେ ପ୍ରଯୋଜକ ଅଛି, ଏଇ ଯେଉଁ ଲେଖା ହେଇଛି ପ୍ରଯୋଜକ, ପ୍ରଯୋଜ୍ୟ, ଆଉ ଗୋଟେ ହେଉଛି ପ୍ରଯୋଜକ। କ'ଣ ଏଇଟା, ଯିଏ କାମ ନିଜେ କରିବ ସେ ହେବ ପ୍ରଯୋଜକ। ସରି, ଯିଏ କାର୍ଯ୍ୟ ନିଜେ ନ କରି ଅନ୍ୟକୁ କାର୍ଯ୍ୟ ଦେବ ତାହାକୁ ଆମେ କ'ଣ ବୋଲି କହିବା, ତାହାକୁ ଆମେ ପ୍ରଯୋଜକ ବୋଲି କହିବା। ଯେମିତି ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏଇ ଜାଗାରେ ରାଜା କୌଣସି କାମ କରୁନାହାନ୍ତି, ଅନ୍ୟକୁ କରାଉଛନ୍ତି। ତ ଏଇ ଜାଗାରେ ପ୍ରଯୋଜକ ହେଲେ କିଏ, ଏଇ ଜାଗାରେ ରାଜା ହେଉଛନ୍ତି ପ୍ରଯୋଜକ। ଆଉ ସେ ଯେଉଁ ଅନ୍ୟ ଲୋକଙ୍କୁ କାର୍ଯ୍ୟ କରାଇବେ ତାହାକୁ ଆମେ କ'ଣ କହୁ, ପ୍ରଯୋଜ୍ୟ ବୋଲି କହିଥାଉ। ତ ଜାଣିଗଲୁ କର୍ତ୍ତା ପ୍ରଯୋଜକ ବି ହେଇପାରେ, ପ୍ରଯୋଜ୍ୟ ବି ହେଇପାରେ। ଯିଏ ନିଜେ କାମ ନ କରି ଅନ୍ୟକୁ କରାଇବ ସେ ହେବ ପ୍ରଯୋଜକ, ଆଉ ଯିଏ ପ୍ରକୃତିରେ କାମ କରିବ ସେ ହେବ ପ୍ରଯୋଜ୍ୟ। ଏବେ ଚାଲନ୍ତୁ କର୍ମକାରକ ଉପରେ ଜାଣିବା। ତ କର୍ମକାରକ ଯେଉଁ ଅଛି, କର୍ମକାରକଟା ଦେଖନ୍ତୁ, କର୍ମକାରକ ଦ୍ୱିତୀୟ ବିଭକ୍ତି ଅଛି, ଏହାକୁ ଆମେ କେମିତି ଜାଣିବା। ତ କର୍ମକାରକକୁ ଆମେ ଜାଣିବାର ଉପାୟ ହେଉଛି, ଏନ ଡେଫିନେସନ୍ ଦେଖନ୍ତୁ ବା ଯେଉଁ ସଂଜ୍ଞା ଅଛି, କର୍ତ୍ତାର କ୍ରିୟା ସାଧନରେ ଯାହାର ବିଶେଷ ଭୂମିକା ଥାଏ। ଅର୍ଥାତ୍ କର୍ତ୍ତା ଓ କ୍ରିୟାର ମଧ୍ୟରେ ଯିଏ କ'ଣ କରିବ, ବିଶେଷ ଭୂମିକା ଗ୍ରହଣ କରିବ, ତାହାକୁ କର୍ମକାରକ କହିବା। ଅନ୍ୟ ଅର୍ଥରେ ପୂର୍ବରୁ ଯଦି ଆମେ କ'ଣ କାହାକୁ କେଉଁଠି ଲଗାଇ ଯଦି ପ୍ରଶ୍ନ କରିବା ତାର ଉତ୍ତରରେ ମଧ୍ୟ କର୍ମକାରକ ଆସେ। ତ ଦେଖନ୍ତୁ କର୍ତ୍ତା ଜାଣିଗଲୁ, ଆଉ କ୍ରିୟା ବି ଜାଣିଛୁ, କର୍ତ୍ତାଟା ବି ଜାଣିଛୁ। ଯିଏ ପ୍ରକୃତିରେ କାର୍ଯ୍ୟଟା କରିବ ସେ ହେବ କର୍ତ୍ତା। ଆଉ କ୍ରିୟା ବି ଜାଣିଛୁ ଆମେ, ଯିଏ ଯିଏ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ସୂଚିତ କରେ, ଖାଇବା, ନାଚିବା, ଏଇଟା। ତ କର୍ତ୍ତା ଆଉ କ୍ରିୟା ଜାଣିଛୁ। ତା ମଧ୍ୟରେ ଯିଏ ରହେ ବିଶେଷ ଭୂମିକା ଆଉ ଯେଉଁ କାର୍ଯ୍ୟକୁ ସୂଚିତ କରେ, ଯେମିତି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଇ ଜାଗାରେ ମାର୍କୋନି ହେଲା କ'ଣ? କର୍ତ୍ତା। ଉଦ୍ଭାବନ କରିଥିଲେ, ଏଇଟା ହେଲା କ୍ରିୟା। ତ ରେଡ଼ିଓ ଯେଉଁ ଆସିଲା ଗୋଟେ କର୍ମଟେ, ଏଇଟା ଗୋଟେ ହେଲା କାର୍ଯ୍ୟ। ସେ କ'ଣ କରିଥିଲେ? ଅର୍ଥାତ୍ ରେଡ଼ିଓ ଉଦ୍ଭାବନ କରିଥିଲେ। ଏହି ଜାଗାରେ ଯେଉଁ ରେଡ଼ିଓ ଉଦ୍ଭାବନ କରିଥିଲେ, କର୍ତ୍ତା ଓ କ୍ରିୟାର ମଝିରେ ରହି ବା ମଧ୍ୟରେ ରହି କ'ଣ କରୁଛି ସେଇଟା ତାର କ'ଣ କରୁଛି? ଅର୍ଥାତ୍ କ୍ରିୟା ସାଧନରେ ତାର ବିଶେଷ ଭୂମିକା ଅଛି। ଯେମିତି ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ତ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ, ଇଂରେଜମାନେ ହେଲେ କ'ଣ? କର୍ତ୍ତା। ଖଣ୍ଡ ଖଣ୍ଡ କରିଥିଲେ କ୍ରିୟା। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ତ କର୍ତ୍ତା ନିଜେ ନୀଲ ଆର୍ମଷ୍ଟ୍ରଙ୍ଗ, ଆଉ ଯାଇଥିଲେ ହେଲା କ୍ରିୟା, ଆଉ ଚନ୍ଦ୍ରଟା ହେଲା କ'ଣ? କର୍ମ। ତ ଏହି ଜାଗାରେ ଆମେ ଜାଣିଗଲୁ, ଯିଏ କର୍ତ୍ତା ଆଉ କ୍ରିୟାର ମଧ୍ୟରେ ରହି କ'ଣ କରେ, ଅର୍ଥାତ୍ କ୍ରିୟା ସାଧନରେ ଯାହାର ବିଶେଷ ଭୂମିକା ଥାଏ, ତାହାକୁ ଆମେ କର୍ମକାରକ କହୁ। କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ। ଆଉ କ'ଣ କାହାକୁ, ଅନ୍ୟ ଉପାୟରେ କ'ଣ କାହାକୁ କେଉଁଠି ଲଗାଇ ଯଦି ଆମେ ପ୍ରଶ୍ନ କରିବା, ଯାହାର ଉତ୍ତରରେ କ'ଣ ଆସେ? କର୍ମକାରକ ଆସେ। ଏବେ ଚାଲନ୍ତୁ ଆଗକୁ ଜାଣିବା ଯେ କରଣକାରକ କାହାକୁ କୁହାଯାଏ। କରଣକାରକ ଉପରେ ଜାଣିଯିବା। ତ ଦୁଇଟି ଜାଣିଗଲୁ, ଗୋଟେ ହେଲା କର୍ତ୍ତା, ଗୋଟେ ହେଲା କର୍ମ। କର୍ତ୍ତାଟା ହେଲା ପ୍ରଥମ ବିଭକ୍ତି, କର୍ମଟା ହେଲା ଦ୍ୱିତୀୟ ବିଭକ୍ତି। ଏବେ ଚାଲନ୍ତୁ ଜାଣିବା ଯେ କରଣକାରକ କାହାକୁ ଆମେ କହିବା। କରଣକାରକ କ'ଣ? ଦେଖନ୍ତୁ, କରଣକାରକ କୁହାଯାଉଛି ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ଆଉ କ୍ରିୟା ସାଧନରେ ଯାହାର ମୁଖ୍ୟ ଭୂମିକା ଥାଏ, ତାହାକୁ ଆମେ କରଣକାରକ ବୋଲି କହୁ। ଅନ୍ୟ ଅର୍ଥରେ କାହା ଦ୍ୱାରା ଲଗେଇଦେଲେ ଯଦି ଆମେ ପ୍ରଶ୍ନଟେ କରିଦେବା, କାହା ଦ୍ୱାରା ଲଗେଇକି ପ୍ରଶ୍ନ କରିଦେବା, ଉତ୍ତରରେ କରଣକାରକ ଆସେ। ଦୁଇଟି ଉପାୟରେ ଜାଣିବା: ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟାଟା ବା କାର୍ଯ୍ୟଟା ହୁଏ ବା କ୍ରିୟା ବାହାର କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରେ, ତାହାକୁ କରଣ କହୁ, ଗୋଟିଏ ଉପାୟ। ଦୁଇଟି, ଦୁଇ ନମ୍ବର ଉପାୟ ହେଲା କାହା ଦ୍ୱାରା ଲଗେଇକି ଯଦି ପ୍ରଶ୍ନ କରିବା, ତାର ଉତ୍ତରରେ କରଣକାରକ ଆସିବ। ଯେମିତି କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ତ ଏବେ ମୁଁ ପ୍ରଶ୍ନ କରିବି, କାହା ଦ୍ୱାରା ଗଛ କାଟୁଅଛି କାଠୁରିଆ? କୁରାଢ଼ୀରେ। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଯେତେବେଳେ କ'ଣ କଲି, ଏହି ଜାଗାରେ ମୁଁ ଯେତେବେଳେ କାହା ଦ୍ୱାରା ଲଗେଇ ପ୍ରଶ୍ନ କରିଦେଲି, ତାର ଉତ୍ତରରେ ହଠାତ୍ ଆସିଗଲା କୁରାଢ଼ୀ। ଲୋକଟି ଜାଲରେ ମାଛ ଧରୁଅଛି। ମୁଁ କହିନି କାହା ଦ୍ୱାରା ଧରୁଛି, ଧରୁଅଛି, ଜାଣିଗଲୁ ଜାଲରେ ଧରୁଛି। ଅତଏବ ଆମେ ଜାଣିଗଲୁ ଯେ କାହା ଦ୍ୱାରା ଯେତେବେଳେ ଲଗାଇ ପ୍ରଶ୍ନ କରିବା, ତାହାର ଉତ୍ତରରେ ନିଶ୍ଚିତ ଭାବରେ କରଣକାରକ ଆସିବ। ତ ତିନୋଟି କାରକ ଜାଣିଗଲୁ: କର୍ତ୍ତା, ଯିଏ କାର୍ଯ୍ୟ କରେ ପ୍ରକୃତିରେ, ଆଉ ଦୁଇ ନମ୍ବର ହେଲା କର୍ମ, ଯିଏ କ'ଣ କରେ? କର୍ତ୍ତା ଓ କ୍ରିୟାର ମଧ୍ୟରେ ରହି କ୍ରିୟାର ମୁଖ୍ୟ ଅର୍ଥାତ୍ ଭୂମିକା ଗ୍ରହଣ କରେ, ଆଉ କରଣ କ'ଣ? କାହା ଦ୍ୱାରା ଲଗେଇ ଯେତେବେଳେ ପ୍ରଶ୍ନ କରିଦେଉଛୁ, ତାହାର ଉତ୍ତରରେ ଯାହା ଆସେ ତାହାକୁ ଆମେ କରଣକାରକ ବୋଲି କହୁ। ତ ଏବେ ଜାଣିବା ସମ୍ପ୍ରଦାନ ଉପରେ। ହେଲା, ଏବେ ଜାଣିବା ସମ୍ପ୍ରଦାନ କାରକ ଉପରେ। ସମ୍ପ୍ରଦାନ କ'ଣ? ତ ସମ୍ପ୍ରଦାନ ଯାହା ଅଛି, ଅର୍ଥାତ୍ ସମ୍ପ୍ରଦାନଟା ଜାଣିବାଟା ବହୁତ ସହଜ ଉପାୟ ଅଛି। ଯାହାକୁ କୌଣସି ବସ୍ତୁ ଆପଣ ସମ୍ୟକ ଭାବରେ ଦେଇଦେବେ, ଦାନ ଦେଇଦେବେ ସବୁଦିନ ପାଇଁ ସମ୍ପୂର୍ଣ୍ଣ ରୂପରେ। ଦେଖନ୍ତୁ, ସମ୍ୟକର ଅର୍ଥ ହେଲା ସବୁଦିନ ବା ସମ୍ପୂର୍ଣ୍ଣ ରୂପେ ଗୋଟିଏ ଜିନିଷଟେ ଦେଇଦେବା। ରାଜା ଦରିଦ୍ରମାନଙ୍କୁ କ'ଣ କଲେ? ଅନ୍ନଦାନ କଲେ। ରାଜା କ'ଣ ଆଉ ଥରେ ଯିବେ ମାଗି ଯିଏ ଦିଅନ୍ତୁ, ମୁଁ ଦେଇଥିଲି ଅନ୍ନଦାନ ବୋଲି? ନାହିଁ। ଅର୍ଥାତ୍ ଦରିଦ୍ରମାନେ ସବୁଦିନ ପାଇଁ ନେଇଗଲେ। ତ ଏହି ପ୍ରକାର ଜାଗାରେ କ'ଣ ହେବ? ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହେବ। ଏବେ ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଗୃହିଣୀ ଯେଉଁ ଅଛନ୍ତି, ଗୃହିଣୀଟା କ'ଣ କଲେ? ସବୁଦିନ ପାଇଁ ଗୋଟେ ଭିକାରୀକୁ ଭିକ୍ଷା ଦେଲେ। ସେ କ'ଣ ଆଉ ମାଗିଯିବେ ଯେ ଦିଅ, ଆଉ ଏଇ ଭିକଟା ଦିଅ ବୋଲି କହିବେ ନାହିଁ। ତ ଏ ପ୍ରକାର ଯେଉଁ ଜାଗାରେ ସବୁଦିନ ପାଇଁ ଗୋଟିଏ ଦାନ ସମ୍ୟକ ଭାବରେ ଦିଆଯାଏ, ସେଇ ଜାଗାରେ ସମ୍ପ୍ରଦାନ କାରକ ହୁଏ। ତ ଜାଣିଗଲୁ, ଆପଣ ଯେଉଁ ଜାଗାରେ ବି ଦେଖିବେ କ'ଣ ହେବ, ଅର୍ଥାତ୍ ଯେଉଁ ସ୍ଥାନରେ ବି ଆପଣ ଦେଖିବେ, ଯଦି ସବୁଦିନ ପାଇଁ ଗୋଟେ ଜିନିଷଟେ ଦିଆଯିବ, ତେବେ ତାହାକୁ କ'ଣ ବୋଲି ଆମେ କହିବା? ତାହାକୁ ଆମେ ଅର୍ଥାତ୍ ଚତୁର୍ଥୀ ବିଭକ୍ତି ହେବ ସେଇ ଜାଗାରେ ଆଉ ସମ୍ପ୍ରଦାନ କାରକ ହେବ। ଯଦି ଏଇ ଜାଗାରେ ଦେଖନ୍ତୁ, ଯେଉଁଠାରେ କ'ଣ ଦେଇଥିବା ବସ୍ତୁ ପୁନର୍ବାର ମିଳିବ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଛଡ଼ା ହେଇଛି, ପୁନର୍ବାର ହେବ ଏଇଟା। ପୁନର୍ବାର, ପୁନର୍ବାର ଫେରି ଯଦି ମିଳିବ, ଗୋଟେ ଦାନଟା ଯଦି ଦେଇଥିବା ବସ୍ତୁଟା ଯଦି ଫେରି ଆସିବ ଆମ ପାଖକୁ, ସେଇ ସ୍ଥାନରେ କର୍ମକାରକ ହୁଏ। ତ ଆପଣମାନେ ପରୀକ୍ଷାରେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେଉଁ ଦାନ ଅର୍ଥାତ୍ ସବୁଦିନ ପାଇଁ ଦିଆଯାଉଛି, ସେଇଟା ହେଲା କ'ଣ? ସରି, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଆଉ ଯାହା ଫେରି ଆସୁଛି, ଅର୍ଥାତ୍ ପାଇପାରିବା, ଯେମିତି ଧୋଗାକୁ ଲୁଗା ଦିଅ, ଦର୍ଜିକୁ କନା ଦିଅ, ଏଇ ଜାଗାରେ ଫେରି ପାଇବା, ତ ଏଇ ଜାଗାରେ କର୍ମକାରକ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୋଇଯାଏ। ତ ଧ୍ୟାନ ଦେବେ, ପରୀକ୍ଷାରେ ବାରମ୍ବାର ଆସେ ଏଇ ସମ୍ପ୍ରଦାନ କାରକର ପ୍ରଶ୍ନ ଯେ ସମ୍ୟକ ଭାବରେ ଦାନ ଦେଇଥିବା ଅର୍ଥରେ କେଉଁ କାରକ, କେଉଁ ବିଭକ୍ତି ହୁଏ, ଆଉ ସେଇ ଦାନ ଫେରି ପାଇଲେ ସେଇଟା କେଉଁ କାରକ, କେଉଁ ବିଭକ୍ତି ହୁଏ। ତ ଯେଉଁ ଜାଗାରେ ଆପଣ ଦେଖିବେ ଦାନଟା ସବୁଦିନ ପାଇଁ ଚାଲି ଯାଉଥିବ ବା ସମ୍ପୂର୍ଣ୍ଣ ରୂପେ ଦିଆଯିବ, ସେଇ ଜାଗାରେ ସମ୍ପ୍ରଦାନ କାରକ ଚତୁର୍ଥୀ, ଆଉ ଯେଉଁ ଜାଗାରେ ଦାନଟା ପୁନର୍ବାର ଫେରି ପାଇବେ, ସେଇ ଜାଗାରେ କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ଆଶା କରେ ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଆହାକୁ ଜାଣିବା। ଏବେ ହେଲା ଅପାଦାନ। ଅପାଦାନ କାରକ କ'ଣ? ଚାଲନ୍ତୁ ଜାଣିବା। ଅପାଦାନ କାରକ ପଞ୍ଚମୀ ବିଭକ୍ତି ହୁଏ। ତ ଏଇଟା ବି ଜାଣିବା ଗୋଟେ ସହଜ। କିପରି? ଚାଲନ୍ତୁ ଯେ ଅପାଦାନ କାରକ ଆପଣ କେମିତି ସହଜରେ ଜାଣିପାରିବେ ପଞ୍ଚମୀ ବିଭକ୍ତି। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ। ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି ଯେ କ୍ରିୟା ଦ୍ୱାରା, କ୍ରିୟା ତ ଜାଣିଛନ୍ତି ଯାହା କାର୍ଯ୍ୟକୁ ସୂଚିତ କରେ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ। ତ କୁହାଯାଉଛି ଗୋଟିଏ ବସ୍ତୁ ଯଦି ଅନ୍ୟ ବସ୍ତୁ ଠାରୁ ଅଲଗା ହେଲେ, ବିଚ୍ଛିନ୍ନ ହେଲେ ଅଲଗା, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ଅର୍ଥାତ୍ ଯାହାଠାରୁ ସେ ଅଲଗା ହେବ, ତାହାକୁ ଆମେ ଅପାଦାନ କାରକ କହିବା। ତ ଯେମିତି ଗଛରୁ ପତ୍ର ପଡ଼ିଲା, ତ ଗଛ ଗୋଟିଏ କ'ଣ? ଅର୍ଥାତ୍ ଗଛରୁ ପଡ଼ିଲା ପତ୍ର, ତ ଗଛ ଏଇ ଜାଗାରେ କ'ଣ ହେବ? ଅପାଦାନ କାରକ। ଦେଖନ୍ତୁ, ଡେଫିନେସନ୍ ବା ସଂଜ୍ଞାରେ ଲେଖାଯାଇଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଅଲଗା ହେବ। ଯେଉଁ ବସ୍ତୁ ଠାରୁ ଅଲଗା ହେବ, ସେଇ ବସ୍ତୁ ଠାରେ କ'ଣ ହେବ? ଅପାଦାନ କାରକ ହେବ। ଯେମିତି ଆକାଶରୁ ଧୂମକେତୁ ଛିଣ୍ଡିବା, ଆକାଶରୁ ଛିଣ୍ଡିଲା, ତ ଯେଉଁ ଜାଗାରୁ ଅଲଗା ହେବ, ସେଇଟା ହେବ କ'ଣ? ଅପାଦାନ କାରକ। ଅନ୍ୟ ଅର୍ଥରେ ଯଦି ଆପଣ ଚାହିଁବେ, କାହାଠାରୁ, କେଉଁଠି ଲଗାଇ ପ୍ରଶ୍ନ କଲେ ଉତ୍ତରରେ ମଧ୍ୟ ଅପାଦାନ ଆସିବ। ଗଛରୁ ପତ୍ର ପଡ଼ିଲା, କେଉଁଠୁ ପତ୍ର ପଡ଼ିଲା? ଗଛରୁ। ଆକାଶରୁ ଧୂମକେତୁ ଛିଣ୍ଡିଲା, କେଉଁଠୁ ଧୂମକେତୁ ଛିଣ୍ଡିଲା? ଅର୍ଥାତ୍ ଆକାଶରୁ। ତ ଏ ପ୍ରକାର ଆପଣ ପ୍ରଶ୍ନ କରି ମଧ୍ୟ ଉତ୍ତର ପାଇପାରିବେ। କିନ୍ତୁ ଜାଣିବା କଥା, ଡେଫିନେସନ୍ ବା ଘୋଷିବା ଅପେକ୍ଷା ତାହାକୁ ବୁଝିବା ଦରକାର। ଗୋଟେ ବସ୍ତୁ ଯଦି ଆପଣ ବୁଝିଗଲେ ଥରେ, ତ ତାହାକୁ ଆପଣ ନିଜେ ମଧ୍ୟ ବୁଝେଇ ପାରିବେ ଅନ୍ୟକୁ ଏବଂ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ତାହା ଆପଣ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇକି ଆସିବେ। ତ ଏବେ ଦେଖନ୍ତୁ, ଆଗକୁ ଦେଖିବା ଯେ କ'ଣ ଅଛି। ଅଧିକରଣ କାରକ ଉପରେ ଏବେ ଜାଣିବା। ତ ଜାଣିଗଲୁ ଆମେ ଯେ କ'ଣ, ଗୋଟିଏ କଥା ଜାଣିଗଲୁ, ଚାରିଟି, ଅର୍ଥାତ୍ ଯାହା କର୍ତ୍ତା କାରକ, କର୍ମକାରକ। କର୍ତ୍ତା ଉପରେ ଜାଣିଲୁ, କର୍ତ୍ତା ଉପରେ ଜାଣିଗଲୁ କର୍ମ, କର୍ମ ପରେ ଆମେ ଜାଣିଲୁ କରଣ, କରଣ ପରେ ସମ୍ପ୍ରଦାନ ଜାଣିଲୁ, ସମ୍ପ୍ରଦାନ ପରେ ଅପାଦାନ ଜାଣିଲୁ, ହଁ କି ନାହିଁ? ତ ଦେଖେଇ ଦେଉଛି ଆପଣଙ୍କୁ ଯେ ପ୍ରଥମେ ଆମେ କ'ଣ ପଢ଼ିଲୁ, ଅର୍ଥାତ୍ କର୍ତ୍ତା ଉପରେ ପଢ଼ିଲୁ। ଦେଖନ୍ତୁ, ଏଇଟା କର୍ତ୍ତା ଅଛି, କର୍ତ୍ତା ଯାହା ଅଛି କର୍ତ୍ତା ଜାଣିଲୁ, ପ୍ରଥମ ବିଭକ୍ତି। ତାପରେ ଆମେ ଜାଣିଲୁ, ତାପରେ କ'ଣ ଜାଣିଲୁ? ଅର୍ଥାତ୍ ଏଇ ଜାଗାରେ ଦେଖନ୍ତୁ କର୍ମ, ତାପରେ କରଣ ଜାଣିଲୁ, ସମ୍ପ୍ରଦାନ ଜାଣିଲୁ, ଅପାଦାନ ଜାଣିଲୁ। ଏବେ ଜାଣିବା ଅଧିକରଣ। ତ ଅଧିକରଣ ଯାହା ଅଛି, ଅଧିକରଣଟା ସପ୍ତମୀ ବିଭକ୍ତି। କ'ଣ ସପ୍ତମୀ ବିଭକ୍ତି ଅଧିକରଣଟା? ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁଠି କ'ଣ କରିବ, ସମୟକୁ ସାଧିତ ହୁଏ, ସେଇ ସମୟରେ ସମୟର ବା ସ୍ଥାନରେ ଅଧିକରଣ କାରକ ହୁଏ। ଏଇଟା ତ ସଂଜ୍ଞା ଲେଖାଯାଇଛି। ତ ଦେଖନ୍ତୁ, ଆପଣ କେମିତି ବୁଝିବେ ଯେ କ୍ରିୟା ଯେଉଁ ସ୍ଥାନରେ କ'ଣ କରିବ? କ୍ରିୟା ଯିଏ କାର୍ଯ୍ୟକୁ ସୂଚିତ କରୁଥିବ, ସେ କ'ଣ କରିବ? ଯେଉଁ ଜାଗାରେ ସମୟକୁ ସୂଚିତ କରିବ, ସ୍ଥାନକୁ। ଯେମିତି ଗଛରେ ପକ୍ଷୀଟି ବସିଛି, ଏଇଟା ଗୋଟେ କ'ଣ? ଗଛରେ ଗୋଟେ ସ୍ଥାନ, ସ୍ଥାନରେ ହେଲା, ସ୍ଥାନକୁ ସୂଚାଇଲା। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀ କ'ଣ? ଗୋଟେ ସମୟ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତ ଏଇ ଜାଗାରେ ଗଛ ହେଲା ଗୋଟେ ସ୍ଥାନ ଆଉ ପୂର୍ଣ୍ଣମୀ ହେଲା ଗୋଟେ ସ୍ଥାନ। ତ ଜାଣିଗଲୁ ଅଧିକରଣ କାରକ ଦୁଇଟା, ଗୋଟେ ହେଲା ସ୍ଥାନ ଆଉ ଗୋଟେ ହେଲା ସମୟକୁ ସୂଚିତ କଲା। ତ ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ ଅଧିକରଣ କାରକ ସପ୍ତମୀ ବିଭକ୍ତି ହୋଇଥାଏ। ତ ଏବେ ଚାଲନ୍ତୁ ଆଗକୁ ଜାଣିବା ଯେ ଏଠି ଗୋଟେ ଲେଖା ହେଇଛି, ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ଥାନାଧିକରଣ ଆଉ ଗୋଟେ ହେଲା କାଲାଧିକରଣ। ତ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହାକୁ ସ୍ଥାନାଧିକରଣ। ଯେମିତି ମାଠିଆରେ ଜଳ ଅଛି, ଏଇ ଜାଗାରେ କ'ଣ କରୁଛି? ମାଠିଆରେ ଜଳ ଅଛି, ଏଇ ଜାଗାରେ ଗୋଟେ ସ୍ଥାନକୁ ସୂଚିତ ହେଉଛି। ମାଠିଆ ଗୋଟେ ସ୍ଥାନ ନା? ତ ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଆଧାରାଧିକରଣ ହୁଏ। ସ୍ଥାନାଧିକରଣର ଅନ୍ୟ ନାମ ହେଲା ଆଧାରାଧିକରଣ। ଦେଖନ୍ତୁ, ଲେଖିଦେଇଛି ଆଧାରାଧିକରଣ। ଆଉ ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟକୁ ସାଧିତ କରିବ, ସମୟକୁ ସୂଚିତ କରିବ, ସେଇ ଜାଗାରେ କାଳାଧିକରଣ। ଯେମିତି ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ବର୍ଷା ଋତୁ ଏଇ ଜାଗାରେ ଗୋଟେ ହେଉଛି କ'ଣ? ଏହି ଜାଗାରେ ହେଉଛି ଗୋଟେ ସ୍ଥାନ, ସରି, ଏଇ ଜାଗାରେ ଗୋଟେ ହେଉଛି ବର୍ଷା ଗୋଟେ କ'ଣ ଗୋଟେ ସମୟକୁ ସୂଚିତ କଲା। ତ ସ୍ଥାନାଧିକରଣ ଆଉ ଗୋଟେ କ'ଣ ହେଲା? ଯିଏ ସ୍ଥାନକୁ ସୂଚିତ କଲା, ଆଉ ଗୋଟେ ହେଲା ଯିଏ ସମୟକୁ ସୂଚିତ କଲା, ତାହାକୁ କାଲାଧିକରଣ ବୋଲି କହିଥାଉ। ତ ଚାଲନ୍ତୁ ଆକୁ ଆଉ ଟିକେ ବୁଝିବା। ତ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଲେଖା ଅଛି। କ'ଣ ଲେଖା ଅଛି ଯେ ଆଧାରାଧିକରଣ ବା ସ୍ଥାନାଧିକରଣ ଯାହାକୁ କହୁଛୁ ଆମେ, ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଦେଶିକ, ଆଉ ଗୋଟେ ହେଲା ବୈଷୟିକ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ଅଭିବ୍ୟାପକ ଆଧାରାଧିକରଣ। ତ ଗଛରେ ଫୁଲ ଫୁଟିଅଛି, ଏଇଟା ହେଲା କ'ଣ? ଏଇଟା ହେଲା ଦେଶିକ। ବୈଷୟିକ କ'ଣ? ବିଜୟ ବାବୁ ବ୍ୟାକରଣରେ ପ୍ରବୀଣ। ତ ବ୍ୟାକରଣରେ ଏଇଟା ହେଲା ବୈଷୟିକ। ଆଉ ତିଲରେ ତେଲ ଥାଏ, ଏଇ ଜାଗାରେ ତିଲ ହେଲା ଏଇ ଜାଗାରେ କ'ଣ? ଅଭିବ୍ୟାପକ। ତ ଆପଣଙ୍କୁ ଏଥିରେ କୌଣସି ପ୍ରଶ୍ନ ଆସିବ ନାହିଁ। ଆପଣଙ୍କୁ କେବଳ ଏଇ କାରକ ଉପରେ ପଚରାଇବ ଯେ ଯାହା ବି ପ୍ରଶ୍ନ। ନିଶ୍ଚିତ ଭାବରେ ଆପଣ, ମୁଁ ଆଶା କରେ, ଯାହା ବି ମୁଁ ବୁଝେଇଲି କାରକ ଉପରେ, ଗୋଟେ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ବୁଝେଇଦେଲି ଯେ କାରକ ଆମେ କାହାକୁ ବୋଲି କହୁ। ଆଉ ଗୋଟେ ବିଷୟ ଭୁଲିଗଲି ମୁଁ ଏଇ ଜାଗାରେ। ତ ଆପଣମାନେ ତ ଦେଖିଲେ ଯେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ତାହାର ଯେଉଁ ଅଛି, ଏଇ ଜାଗାରେ ଆପଣ ଦେଖୁଥିବେ ଯେଉଁ ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରେ ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ। ତ ଏଇ ଜାଗାରେ ଦେଖନ୍ତୁ, ଆପଣ ପ୍ରଶ୍ନ କେମିତି କରିବେ। ଯେମିତି ଏଇ ଜାଗାରେ ଲେଖା ଅଛି, ଦେଖନ୍ତୁ, ରାଜା। ତ ରାଜା କ'ଣ? ଆପଣ ପ୍ରଶ୍ନ କଲେ କରିବେ, କିଏ ଦାନ କଲେ? ତ ରାଜା। ତ ରାଜା ହେଉଛି ଏଇ ଜାଗାରେ କର୍ତ୍ତା। ତ ଆପଣମାନେ ପ୍ରଶ୍ନ କରିବେ, କ'ଣ ଦାନ କଲେ? ତ ଗାଈ ଗୁଡ଼ିକ ଦାନ କଲେ। ତ ଗାଈ ଗୁଡ଼ିକ ହେଉଛି ଏଇ ଜାଗାରେ କ'ଣ? ଦ୍ୱିତୀୟ ବିଭକ୍ତି ବା କର୍ମକାରକ। ଯଦି ଆଉ ପ୍ରଶ୍ନ କରିବା, କାହା ଦ୍ୱାରା ଦାନ କଲେ, କାହା ଦ୍ୱାରା ଦାନ କରିଛନ୍ତି? ତ ଏଇ ଜାଗାରେ କ'ଣ ହେବ? ତୃତୀୟ ବିଭକ୍ତି। ସ୍ୱହସ୍ତରେ, ନିଜେ ରାଜା ଦାନ କରିଛନ୍ତି ସ୍ୱହସ୍ତରେ। କାହାକୁ ଦାନ କଲେ? ତ କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ସମ୍ପୂର୍ଣ୍ଣ ରୂପରେ ଦାନ କରୁଛନ୍ତି ଭିକ୍ଷୁକମାନଙ୍କୁ। ଏଇ ଜାଗାରେ ଏଇଟା ହେଲା ସମ୍ପ୍ରଦାନ କାରକ। ଯଦି ଦେଖିବା କେଉଁଠାରୁ ଦାନ କଲେ, ତ କେଉଁଠାରୁ ଜାଗାରେ ଅପାଦାନ ହେଉଛି, ବିଚ୍ଛିନ୍ନ ଏଇଟା। ତ ଅପାଦାନରେ କ'ଣ? ପଞ୍ଚମୀ ବିଭକ୍ତି। କେଉଁଠାରୁ ସେ ଦାନ କଲେ? ଅର୍ଥାତ୍ ରାଜକୋଷରୁ। ରାଜକୋଷ ହେଉଛି ଏଇ ଜାଗାରେ କ'ଣ? ରାଜକୋଷ ହେଉଛି ପଞ୍ଚମ ବିଭକ୍ତି ବା ଅପାଦାନ କାରକ। କେତେବେଳେ ଦାନ କଲେ? ସେଇଟା ସମୟକୁ ସୂଚିତ କଲା, ଅଧିକରଣ କାରକ। ଆପଣଙ୍କୁ ଏବେ କହିଥିଲି କେଉଁ ସମୟ? ପ୍ରଭାତରେ। ଏଇଟା ଗୋଟେ ସମୟ। ତ ଜାଣିଗଲୁ ଯେ କିଏ ଦାନ କଲେ? ରାଜା। କ'ଣ ଦାନ କଲେ? ହେଲା ଗାଈ ଗୁଡ଼ିକୁ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। କେଉଁଠାରୁ ଦାନ କଲେ? ରାଜକୋଷରୁ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ଏଇଟା ହେଲା କ'ଣ? ଏଇଟା ହେଲା ଆମେ କହିପାରିବା, ଏଇଟା ହେଉଛି ଯାହା ଆମେ ଏବେ ବୁଝିଲୁ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଆଉ ଗୋଟେ କଥା ଯେ ଆପଣମାନେ ଷଷ୍ଠୀ ବିଷୟରେ ପ୍ରଶ୍ନ ଆସୁଥିବ ଆପଣଙ୍କର ମନରେ। ତ ଷଷ୍ଠୀ ଜାଣନ୍ତୁ, ଷଷ୍ଠୀ ବିଭକ୍ତି ତ ଆପଣଙ୍କର କାରକର ବହିରେ ଲେଖାଯାଇନି। ତ ଜାଣନ୍ତୁ, ଷଷ୍ଠୀ ବିଭକ୍ତି ଯେଉଁ ଅଛି, ଏଇଟା ହେଲା ସମ୍ବନ୍ଧ ପଦ। ତ ଯେହେତୁ ଏଇ ଯେଉଁ ସମ୍ବନ୍ଧ ପଦଟା ଅଛି, ଏହି ପଦଟା କେତେବେଳେ ବି କ'ଣ ନ କରେ, ଅର୍ଥାତ୍ ଏହି କାରକ ସହିତ ସମ୍ପର୍କିତ ନଥାଏ, ଅର୍ଥାତ୍ କ୍ରିୟାପଦ ସହିତ ସମ୍ପର୍କିତ ନଥାଏ। ଯେହେତୁ କ୍ରିୟାପଦ ସହିତ ସମ୍ପର୍କିତ ନଥାଏ ଷଷ୍ଠୀଟା, ତେଣୁ ଏହାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ଏହାକୁ ଆମେ କାରକ ବୋଲି କେବେ କହିପାରିବା ନାହିଁ। ଏହା ସମ୍ବନ୍ଧ ପଦ। ଅର୍ଥାତ୍ ଯେତେବେଳେ ପ୍ରଶ୍ନ ଆସିବ, ଯଦି ପ୍ରଶ୍ନ କରାଯାଏ ସମ୍ବନ୍ଧ ପଦ କାହାକୁ ଅର୍ଥାତ୍ କୁହାଯାଏ, ତ ଜାଣିବେ ଆପଣ, ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ନଥାଏ, ତାହାକୁ ଆମେ କ'ଣ କହୁ? ତାହାକୁ ଆମେ ସମ୍ବନ୍ଧ ପଦ କହୁ। ଆଉ ସମ୍ବନ୍ଧ ଅର୍ଥରେ ସବୁବେଳେ ଷଷ୍ଠୀ ବିଭକ୍ତି ହୁଏ। ଆଶା କରେ ଏଇ ଭିଡ଼ିଓଟି ଆପଣ ବିଶେଷ ବୁଝିପାରିଥିବେ ବା ଜାଣିପାରିଥିବେ। ଧନ୍ୟବାଦ।